କିଏ ନେବେ କୋହଲିଙ୍କ ସ୍ଥାନ, କିଏ ହେବେ ଟେଷ୍ଟ କ୍ରିକେଟ୍ ଦଳର ପରବର୍ତ୍ତୀ ଅଧିନାୟକ, ଏହି ପଦ ପାଇଁ ଚର୍ଚ୍ଚାରେ ଏବେ ତିନି ଜଣଙ୍କ ନାଁ। ରୋହିତ ଶର୍ମା, କେଏଲ୍ ରାହୁଲ ଓ ରିଷଭ ପନ୍ତଙ୍କ ନାଁକୁ ନେଇ କ୍ରିକେଟ୍ ପ୍ରେମୀଙ୍କ ଚର୍ଚ୍ଚା। ଗୋଟେପଟେ ସଫଳ ଦଳ ଭାବେ ଘରୋଇ ମାଟିରେ ସମସ୍ତ ଟିମ୍ ବିପକ୍ଷରେ ଭାରତର ଭଲ ରେକର୍ଡ ରହିଛି, ଏବେ ବିରାଟଙ୍କ ସ୍ଥାନରେ ଟେଷ୍ଟ ଅଧିନାୟକ ପଦ ଭାବେ କିଏ ନିଯୁକ୍ତ ହେବେ ଏହାକୁ ନେଇ ଅନେକ ଆଲୋଚନା ଜାରି ରହିଛି। ତେବେ ଏହି ତିନି ଜଣଙ୍କ ନାଁ ଭାରତୀୟ ଦଳର ଟେଷ୍ଟ ଅଧିନାୟକ ପାଇଁ ଚର୍ଚ୍ଚା ହେଉଛି। ହେଲେ ନିକଟରେ 2020 ଏବଂ ଦିନିକିଆରେ ଅଧିନାୟକ ଭାବେ ନିଯୁକ୍ତ ହୋଇଥିବା ରୋହିତ ଶର୍ମା ଓ ଉପ ଅଧିନାୟକ କେଏଲ୍ ରାହୁଲ ଏବଂ ୱିକେଟ୍ କିପର ରିଷଭ ପନ୍ତଙ୍କ ନାଁକୁ ନେଇ ଆଲୋଚନା ଜାରି ରହିଛି। ବରିଷ୍ଠ କ୍ରିକେଟର କ୍ରୀଡ଼ାପ୍ରେମୀଙ୍କ ମତରେ ରୋହିତ ଶର୍ମାଙ୍କୁ ଟେଷ୍ଟ ଅଧିନାୟକ କରିବା ଦରକାର, କିନ୍ତୁ ବିସିସିଆଇ ରୋହିତଙ୍କୁ ଅଧିନାୟକ କରିବା ମୁଡ଼୍ରେ ନଥିବା ଜଣାପଡ଼ିଛି। ରୋହିତ ଶର୍ମା ଦିନିକିଆ T20 ଅଧିନାୟକ ଅଛନ୍ତି, ରୋହିତଙ୍କ ପରେ ରାହୁଲଙ୍କ ନାଁ ଚର୍ଚ୍ଚାରେ। ରୋହିତ ଅଧିନାୟକ ନହେଲେ ସବୁଠୁ ଆଗରେ ରହିବେ କେଏଲ୍ ରାହୁଲ, ଟେଷ୍ଟ ଦଳର ଉପ ଅଧିନାୟକ ମଧ୍ୟ ଅଛନ୍ତି ରାହୁଲ। ଗତ ଦକ୍ଷିଣ ଆଫ୍ରିକା ସିରିଜ୍ର ଗୋଟିଏ ମ୍ୟାଚ୍ରେ ଅଧିନାୟକ ହୋଇଥିଲେ ରାହୁଲ, କୋହଲି ଆହତ ଥିବାରୁ ରାହୁଲଙ୍କୁ ଅଧିନାୟକ ଦାୟିତ୍ୱ ମିଳିଥିଲା। ରାହୁଲଙ୍କ ପରେ ତୃତୀୟ ଖେଳାଳି ଭାବେ ରିଷଭ ପନ୍ତଙ୍କ ନାଁକୁ ନେଇ ଚର୍ଚ୍ଚା। 24 ବର୍ଷୀୟ ରିଷଭ ପନ୍ତ ସବୁ ଫର୍ମାଟ୍ରେ ନିଜର ସ୍ଥାନ ପକ୍କା କରିଛନ୍ତି, ଭଲ ୱିକେଟ୍ କିପର ଭାବରେ ନିଜର ଦକ୍ଷତା ଦେଖାଇ ସାରିଛନ୍ତି ରିଷଭ। ତାଙ୍କୁ ମଧ୍ୟ ଏହି ପଦ ମିଳିବା ନେଇ ଅନେକ ସମ୍ଭାବନା ରହିଛି। ଅନ୍ୟତମ ଦାବିଦାର ଆଜିଙ୍କ ରାହାଣେ ଭଲ ଫର୍ମରେ ନଥିବାରୁ ତାଙ୍କୁ ଅଧିନାୟକ କରାନଯାଇପାରେ ବୋଲି ଆକଳନ କରାଯାଉଛି। ତେବେ ଆଗାମୀ ଶ୍ରୀଲଙ୍କା ବିପକ୍ଷ ଘରୋଇ ମାଟିର ଟେଷ୍ଟ ସିରିଜ୍ରେ କିଏ ହେବେ ନୂଆ ଅଧିନାୟକ? ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।